ନେଇକି ହାରିଛୁ ଆମେ ଏଇ ନିର୍ବାଚନ ମଣ୍ଡଳୀରେ। ଆମର ଯେଉଁ ଲଢ଼େଇ ସେ ଲଢ଼େଇ ଲଗାତାର ଭାବରେ ଲାଗିକି ରହିଛି, ଆଜି ସେଇ କଥାର ପ୍ରମାଣିତ ହୋଇଛି ଏଇ କର୍ମୀ ସମ୍ମିଳନୀ। କ'ଣ ଆଗାମୀ ନିର୍ବାଚନ କ'ଣ ଭୂମିକା ଆପଣଙ୍କର ରହିଛି? ଆଗାମୀ ନିର୍ବାଚନରେ ଆମେ ଆମ ପାର୍ଟି ଯେଉଁ ଡାକରା ଦେଇଛି ଯେ ବିଜେପିକୁ ପରାସ୍ତ କର, ବିଜେଡ଼ି ସହିତ କୌଣସି ପ୍ରକାର ବୁଝାମଣା ନାହିଁ, ବିଜେଡ଼ିକୁ ମଧ୍ୟ ପରାସ୍ତ କର, ଏ ଦୁଇ ଜଣ ମେଣ୍ଟକୁ ପରାସ୍ତ କର ଏବଂ ଏକ ବିକଳ୍ପ ସୃଷ୍ଟି କର। ଏବଂ ସେ ବିକଳ୍ପଟା କ'ଣ ହେବ? ସେ ବିକଳ୍ପ ହେବ ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷରେ ସାମାଜିକ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷର ଯେଉଁ ଅର୍ଥନୀତି ଭାଙ୍ଗି ପଡ଼ିଛି ସଙ୍କଟଗ୍ରସ୍ତ, ସେଇ ଅର୍ଥନୀତିକୁ ଆଉ ଆଗକୁ ନେଇଯିବା ପାଇଁ, ଆଉ ସେ ବିକଳ୍ପ ହେବ ଭାରତବର୍ଷରେ ଯେଉଁ ବେକାରୀ ଏବଂ ଆମ ରାଜ୍ୟରେ ଯେଉଁ ବେକାରୀ ଏବଂ ନୀଳଗିରି ଅଞ୍ଚଳରେ ଯେଉଁ ବେକାରୀ ଦାଦନ ଖଟୁଛନ୍ତି ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ନିଯୁକ୍ତି ମିଳିବ, ଏଇଥିପାଇଁ ଏ ଲଢ଼େଇ। ଏବଂ ଏହି ବିକଳ୍ପ ସହିତ ଯେଉଁମାନେ ଆସିବେ, କଂଗ୍ରେସ ଆସିଲେ ଆମେ କଂଗ୍ରେସକୁ ମଧ୍ୟ ତାଙ୍କ ସାଥିରେ ନେଇକି ଯିବୁ ଏବଂ କଂଗ୍ରେସ ମଧ୍ୟ ସେଇ ମାନେ ତା'ର ଯେଉଁ ଉତ୍ସାହ ଦେଖାଇଛି, ତେଣୁ ଆମେ ସେଇଭଳି ଭାବରେ ଆମେ ଏହାକୁ ଏକ ବିକଳ୍ପ ଭାବରେ ଠିଆ କରିବାକୁ ଚାହିଁଛୁ। ଏବଂ ଅତୀତରେ ଏଇ 6 ମାସ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ଆମେ ବିଭିନ୍ନ ବିଜେଡ଼ି ବିଜେପିକୁ ଛାଡ଼ିକି ଅନ୍ୟ ସମସ୍ତ ରାଜନୈତିକ ଦଳ ବ୍ୟକ୍ତିବିଶେଷ ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଦେଶପ୍ରେମକୁ ଦେଶ ମିଟିଂ କରିଛୁ, କନଭେନସନ୍ କରିଛୁ, ମିଳିତ ଭାବରେ ଆନ୍ଦୋଳନ କରିଛୁ ଏବଂ ତା'ର ଯେଉଁ ପ୍ରତିଫଳନ ନୀଳଗିରିରେ ଦେଖିବାକୁ ମିଳିଛି, ତେଣୁ ଆମକୁ ବିଭିନ୍ନ ସେକ୍ସନର ବିଭିନ୍ନ ଅଂଶର ଜନସାଧାରଣ ଯେଉଁମାନେ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯେଉଁମାନେ ସମ୍ବିଧାନକୁ ରକ୍ଷା କରିବାକୁ ଚାହାନ୍ତି, ସେମାନେ ଆଜି ଆମ ସହିତ ଆମକୁ ପରୋକ୍ଷରେ ସମର୍ଥନ ଜଣାଉଛନ୍ତି ଏବଂ ଏହାକୁ କେମିତି ରାସ୍ତା ଉପରକୁ ନେଇ ଆସିବା ଏଇଟା ହେଉଛି ଆମର ଲକ୍ଷ୍ୟ। ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ? ମୁଁ ଜନାର୍ଦ୍ଦନ ପତି, ସିପିଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ ଏବଂ ବର୍ତ୍ତମାନ ସେକ୍ରେଟାରୀ। ଆଜି ଏଇ ଯେଉଁ କର୍ମୀ ବୈଠକ ହୋଇଥିଲା ଆଉ ଉଦ୍ଦେଶ୍ୟ ଉପରେ ଟିକେ କହିଲେ। ଭାରତବର୍ଷର ଏଇଟା ଘଡ଼ିଛନ୍ତି ମୁହୂର୍ତ୍ତରେ ସେ ପହଞ୍ଚି ଆମ ଦେଶଟା ଅତ୍ୟନ୍ତ ସ୍ୱାଧୀନତା ପରେ ଏଭଳି ପରିସ୍ଥିତି କେବେ ଦେଖାନଥିଲା, ଯେଉଁଟାକୁ ନରେନ୍ଦ୍ର ମୋଦିଙ୍କ ସରକାର ଅମଳରେ ଦେଶର ଅବସ୍ଥା ପହଞ୍ଚିଛି। ଦେଶର ସୁପ୍ରିମକୋର୍ଟର ରାୟକୁ କେନ୍ଦ୍ର ସରକାର ଅବମାନନା କରିଚାଲିଛି, ସମ୍ବିଧାନକୁ ମାନୁନାହାନ୍ତି, ସଂଘୀୟ ବ୍ୟବସ୍ଥାକୁ ଦେଖାତିରି କରୁ, ଏପରିକି ପଞ୍ଚଦଶ ଅର୍ଥ କମିଶନ ଯେଉଁ ନିଷ୍ପତ୍ତି କରିଥିଲା ଯେ ରାଜ୍ୟମାନଙ୍କୁ ସମୁଦାୟ ଟିକସର 41% ଦେବାକୁ, ତାକୁ ମଧ୍ୟ କେନ୍ଦ୍ର ସରକାର ଦେଉନା, ରାଜ୍ୟମାନଙ୍କୁ ତଣ୍ଟିଛି ବି ଦେଉଛି। ଏବଂ ଏ ଅବସ୍ଥାଟା ଦେଖିଲେ ଯେ ଯେଉଁମାନେ ବି ସରକାର ନୀତି ବିରୁଦ୍ଧରେ କହୁଛନ୍ତି ତାକୁ ଦେଶଦ୍ରୋହୀ ବୋଲି ଘୋଷଣା କରନ୍ତି, ତାକୁ ଜେଲ୍ ପଠାଯାଉଛି। ନିର୍ବାଚନ କେଇ ଦିନ ଅଛି, ସେମାନେ ବର୍ତ୍ତମାନ କହିଲେଣି, କେନ୍ଦ୍ର ସରକାର କହିଲେ ଯେ CAA ଆଇନଟାକୁ ପ୍ରଣୟନ କରିବେ। ଦେଶରେ ଯେଉଁଟା ମୂଳ ସମସ୍ୟା, 10 ବର୍ଷର ମୋଦିଙ୍କ ସରକାର ସମୟରେ ଯେଉଁଟା ମୂଳ ସମସ୍ୟା, ସେଟା ହେଉଛି ଦେଶର ଆର୍ଥିକ ଅବସ୍ଥା ଶୋଚନୀୟ ହେଉଛି। ଦେଖିବେ 80 କୋଟି ଲୋକଙ୍କୁ ମାଗଣା ରେସନ୍ ଦେଲାବେଳେ ବି 194ଟା ଦେଶ ଭିତରେ ଭୋକିଲା ଦେଶର ଲୋକଙ୍କ ସଂଖ୍ୟା ବର୍ତ୍ତମାନ 111ରେ ପହଞ୍ଚିଛି। ତେଣୁ ଯଦି 80 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଲେ ତାହେଲେ ଦେଶର ଆର୍ଥିକ ଅବସ୍ଥା କିଭଳି ଭାବରେ ଅଗ୍ରଗତି ହେବ? ଦେଖିବେ ଯେ ଧନୀ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଯେତିକି, ଭାରତବର୍ଷରେ ତାର ହେଉଛି 60% ଭାଗ। ଏଇ ଯେ ଭୟଙ୍କର ଦରବୃଦ୍ଧି, ବେକାରୀ ସଂଖ୍ୟା ହାହାକାର ସଂଖ୍ୟାରେ, କୌଣସି ଜାଗାରେ କାରଖାନା ଖୋଲୁନାହିଁ, ଆମର ଆମଦାନୀ ବେଶୀ ହେଉଛି, ରପ୍ତାନୀ କମ୍ ହେଉଛି, ଏ ଅବସ୍ଥାରେ ସରକାର ଲୋକଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସରକାର ଆକ୍ରମଣ କରୁଛନ୍ତି ସମ୍ବିଧାନ ଉପରେ, ବିଚାର ବ୍ୟବସ୍ଥା ଉପରେ, ନିର୍ବାଚନ କମିଶନ ଉପରେ। ଏବଂ ସବୁଠୁ ଘୃଣାର କଥା ହେଉଛି ଯେ ଇଲେକ୍ଟ୍ରାଲ୍ ବଣ୍ଡ ଯେଉଁ ଆଇନ କି ସୁପ୍ରିମକୋର୍ଟ ଗତ 15 ତାରିଖରେ ବେସମ୍ବିଧାନ ସମ୍ବିଧାନ ବିରୋଧୀ ବୋଲି ଘୋଷଣା କଲେ, ପ୍ରଧାନମନ୍ତ୍ରୀ ସେ ସମ୍ପର୍କରେ ପଦଟିଏ କହିଲେ ନାହିଁ, ଓଲଟି
ଷ୍ଟେଟ୍ ବ୍ୟାଙ୍କ ତରଫରୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଗଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସେମାନେ କାର୍ଯ୍ୟକାରୀ କରିପାରିବେ ନାହିଁ ଏବଂ ସୁପ୍ରିମକୋର୍ଟ ଗତକାଲି ଯେଉଁ ରାୟ ଦେଲେ ଯେ ପୁରାପୁରି ସେମାନେ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନର କାନ ଧରିକି କହିଛନ୍ତି ଆଜି ସେମାନେ ଇଲେକ୍ସନ୍ କମିଶନକୁ ଇଲେକ୍ଟ୍ରାଲ୍ ବଣ୍ଡ ସମ୍ପର୍କରେ ସମସ୍ତ ତଥ୍ୟ ଦେବେ ଯେଉଁ ସରକାର କହୁଥିଲେ ଯେ ମୁଁ ବିଦେଶରେ ଯେତେ ଲୋକଙ୍କ ଟଙ୍କା ଅଛି ତାଙ୍କ ନାଁ